ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଆଜି ମୁଁ ଆସି ପହଞ୍ଚିଛି ତାଳଚେରରେ। ତ ଜାଣିପାରୁଥିବେ ଡିଜେ ରୟାଲ ୱେବ୍ର ଆଜି ଫାର୍ଷ୍ଟ ନାଇଟ୍ ପ୍ରୋଗ୍ରାମ। ତ ଦେଖିବା କେମିତି କ'ଣ ହେଉଛି, ତା ସହିତ ଚାଲନ୍ତୁ ଦେଖିବା ସାର୍ଥୀ କେମିତି କ'ଣ ଭିଡ଼ିଆ ହେଉଛି, କେମିତି କ'ଣ ସିଷ୍ଟମ ଲାଗୁଛି, ଚାଲନ୍ତୁ ଦେଖିବା। ले जा रे थोड़ी बोल, ले जा रे थोड़ी बोल।